ପ୍ରଭୁ ହନୁମାନ ଯାଇଥିଲା ଫଳମୂଳ ଭର୍ତ୍ତି ଲାଗୁ କାନନ ମଧ୍ୟକୁ ଏପର୍ଯ୍ୟନ୍ତ ଫେରିଲାନି କାହିଁକି? ଠାକୁରେ ଫଳମୂଳ ଭକ୍ଷଣ କରିବା ସହ ଯାଇଥିଲା ଲଙ୍କା ଗୋଟକୁ ଗୁପ୍ତରେ ରହି ଦେଖିବା ପାଇଁ କେବେ ତାର ପରବର୍ତ୍ତୀ ଦୁଷ୍ଟ ଦଶାୟ କିଛି ସମୟ ଅପେକ୍ଷା କରନ୍ତୁ ପ୍ରଭୁ ପଥ ମଧ୍ୟରେ ଆସୁଥିବ ତୁମର ଆତ୍ମଜ ଦେଖା ହଉଛି ନା ମୋଟେ ଘରଟା ମୋଟେ ଘରଟା ନାଲିଆ ଦେଖାଉଛି ହନୁମାନ ଏପରି ଅଧୈର୍ଯ୍ୟ ଟିକେ କାହିଁକି? ଠାକୁରେ ଶୁଣିଲେ କଣ ଧୈର୍ଯ୍ୟ ଧରି ପାରିବେ ପ୍ରଭୁ? ଧୈର୍ଯ୍ୟ ଧରି ପାରିବେନି? ହଁ ଏମିତି ଯୋଡ଼ି ଦେବି କଣ ନା ହୋଇଛି ହନୁମାନ? ବାରମ୍ବାର ବାରମ୍ବାର ଦୁଃଖ କଷ୍ଟ ସହି ଆସୁଛନ୍ତି ପ୍ରଭୁ। ହନୁମାନ ଏ ଦୁଃଖ ଶୁଣିଲେ ଖୁସି ଭାଙ୍ଗି ପଡ଼ିବେ ପ୍ରଭୁ। କଣ ହୋଇଛି ହନୁମାନ? ସମ୍ଭାଳି ରହିପାରିବେ ନାହିଁ ଠାକୁରେ। ଏ କଣ କହୁଛ ହନୁମାନ? ମୁଁ କଣ ଆପଣଙ୍କୁ ସେଇ ବାର୍ତ୍ତା ଦେବି ପ୍ରଭୁ? ହନୁମାନ ଆପଣ ଯଦି କହୁଛନ୍ତି ମୁଁ ସେ ବାର୍ତ୍ତା ଦେବି ଠାକୁରେ। ପ୍ରଭୁ ଶାନ୍ତ ହୋଇ ଟିକେ ବସିଥାନ୍ତୁ ପ୍ରଭୁ। ଆଉ ଶୁଣିଲେ ଧୈର୍ଯ୍ୟ ଧରି ରଖିବେ ଆପଣ। ଠାକୁରେ କଣ କହୁଛ ହନୁମାନ? ଧୈର୍ଯ୍ୟ ଧରି ପାରିବେନି? କଣ ହୋଇଛି କୁହ? ତୁମେ ଶୁଣନ୍ତୁ ଠାକୁରେ। ଏଇ ଆଉ କି କହିବି ସେହି ପାପୀ ଏ ଶୁଣିଲ ତକେ ତୁମ ଏ ଗରିବ ଏ କଥା ପ୍ରଭୁ ଏ ଗରିବ କଥା
ଅଧିକା ଦଉଥା ଯିଏ ଜଗତର ମାତା ଅଜନୀ ସମ୍ଭୁତା ଆଜି ତାଙ୍କୁ ଇନ୍ଦ୍ରଜିତ ହତ୍ୟା କରିଛି। ଠାକୁରେ ଏ ସାଗରରେ ସେତୁବନ୍ଧ ନିର୍ମାଣ ଆଉ ଶହ ଶହ ଦାନବ ଦାନବୀଙ୍କୁ ହତ୍ୟା କରିବା ଏସବୁ ଆଜି ମୋର ବ୍ୟର୍ଥ ଆଜି ଏକି ଅଦ୍ଭୁତ ବାଣୀ ଶୁଣାଇଲ ମତେ ବାବୁ ଅଞ୍ଜନେୟ। ଶୁଣିଲା ବେଳ ଠାରୁ ରହୁଛି ଧୈର୍ଯ୍ୟ। କି ଅଦ୍ଭୁତ ବାଣୀ ଶୁଣିଲା ମୁଁ ଯାଉଛ ଥଣ୍ଡା ୟୁଟ୍ୟୁବରେ ଛଡ଼ାବ ଅନ୍ ଛାଡ଼ିବୁ ନା ମନା ନମାନ୍ୟ ବନବାସକୁ ମୋ ସହିତ ଗୋଡ଼ାଇ ଆସିଥିଲ। ରାଜାଙ୍କ ନନ୍ଦିନୀ ହୋଇ ଭୂମିର ବହୁତ ଦୃଢ଼ କର୍ଷଣ। ଶେଷରେ ତୁମକୁ ମୁଁ ରକ୍ଷା କରିପାରିଲିନି।
ପ୍ରଭୁ ଠାକୁରେ ଆଉ ତ ସେ ନାହିଁ ଆଉ କାହା ଲାଗି କରିବି ସବର ଆଉ କାହା ଲାଗି ଏ ନା ଠାକୁରେ ଭଗବାନ ପ୍ରଭୁ ମୋ ପ୍ରାଣ ପିଆ ଜାନକୀ କେତେ ଦୂରେ କେଉଁଠାରେ ପଡ଼ିଛି ତା ଶବ ମୋ ସାଥିରେ ଆସନ୍ତୁ ଠାକୁରେ ମୋତେ ଘେନି ଚାଲ ଭଗବାନ ଫେର ଆସନ୍ତୁ ଠାକୁରେ ତୁହି ଅନୁମାନ ତେରେ ପ୍ରଭୁ ମୋତେ ଏଠୁ ନିଆ ଏଉଠି ଅଛି ମୋ ପିତା ଦେଖାଇଲ ଦିଅରେ ବାବୁ ପବନ আজি মরি বাবু জানকী বিহুনে নিলে হরাইবি প্রাণরে সারুদা রক্ষা করি পারিনি প্রাণ পিয়াকু মোর কাহিকি ধরিবি ধনুর্বাণ কাহিকি রখিবি এ নিখোজ জীবন বাবু অঞ্জনেয় ପ୍ରଭୁ ଆଉ ଡେରି ନ କରି ଶୀଘ୍ର ମୋ ପ୍ରାଣ ପିଆ ସୀତା ପାଖକୁ ମୋତେ ଘେନି ଫେର ଚାଲି ଆସନ୍ତୁ ମୋ ସହିତ ଥରେ ମୁଁ ମୋ ପ୍ରାଣ ପିଆକୁ ଦେଖିବାକୁ ଚାହେଁ ହନୁମାନ ଆସନ୍ତୁ ମୁଁ ମୋ ପ୍ରାଣ ପିଆକୁ